जय जगन्नाथ, जय जगन्नाथ, जय पंचसखा, जय ध्यान कुद, जय गुरुदेव, जय अनंत मूर्ति प्रभु बलिहार भुज, शेषनाग विराट पुरुषोत्तम चरण तले अनंत कोटि प्रणाम, प्रणाम महापुरुष पंचसखा जगतवासी समस्ती हृदय नारायण अच्छा किए निजी जापार किए जापार नहीं या भितर षड़चक्र पंचवर्ण पंचनाता पंचसखा पंचगुरु पंचदिग पंचबीज पंचेश्वर देवा देवी मुनि ऋषि मूलाधारे साधिष्ठान मणिपुर अनाहत विशुद्ध ललाट सहस्र चक्रे भगवान विराजित मूलाधारे गणेश वक्रतुनी रोचे लिंगरे कामदेव रीतिदेवी रोचे नाभीरे ब्रह्मा सवित्री हृदय लक्ष्मीनारायण तादेह बीज तत्व स्वर कौनाडा कौन सब अच्छी कंठरे हर पार्वती रोचे षोल दल त्रिकुटरे अनादि आदि जोगमाया निरंजन देवता रोचे सेठी जोगमाया रोचे आदिमाता रोचे बुद्ध माता से त्रिपुरा सुंदरी रोचे पास करके गले सहस्र दल से पहुँचे तेणु आम जो समस्त की प्रणाम करुच्छे जड़े लोक पचारे आप समस्त की भक्ति प्रणाम करण बोले सकल घटे नारायण और समस्त देह प्रभु अच्छा जी अनुभव कर पार ना अनुभव हूँ कौन ना मनुष्य जन्म लाभ जदि गोविंदे करे भाव अनेक जन्म तप फले मनुष्य जन्म रवितड़े बहु जन्म तपस्या फले मनुष्य जन्म होती एभली कि स्वर्गर देवता मान भी चिंता करूँ आम मनुष्य देह धरी जातु कि नाम संकीर्तन भजन कर तरी जातु यह देवता मान चिंता करूँ आज मनुष्य आम बुझा दरकार पुणी भविष्य बालिकार आलोचना आम सब रखीचु दलई घाई चित्तलमाछ बौला किंबीर को नहीं किसी मत मतांतर प्रकाश पाँच सजन किए कौन कही किए कौन कहूँ से आम क्या कुछ कहून किंतु आम मालिका पढ़ी आगत भविष्य मालिकार लेखाई दलई बाग जे बंध उछुड़ी पड़ब गुप्ते गुप्ते पाताल को से स्रोत फिटब से धार धार करीन पूर्व कुमारीब चित्तल माछ से बेले बाहरीण जीव चित्तल माछ बौला कुंभीर भेट न पाईन छतिया बटरे जाई हराइब प्राण सेठारे से सुगति लभिब ये जो दलई घाई आपणकर जगत सिंहपुर जिला बिरडी ब्लॉक अंतर्गत प्रसिद्ध पंचसखा साधना ध्यानपीठ तार पश्चात भाग में दलई घाई विद्यमान दलई घाई एवं ता पटुको चिरासबट अर्जुन घाट दलई घाईर प्रसिद्ध नामकरण रही दलई घाई विषय बहुत कथा रही चित्तल माछ दलई घाईर आसीबो बौला किंबीर आसी तांके सांगे भेट हेबे एवं से शाला दर्शन को जिबे सेठु देउळर चूल भांगिबे इत्यादि बहुत कथा तापर रत्न जोड़ी मिलिबे एवं तापर जाय छतियारे कोडे से प्राण हरैबे ए सब कथा मालिकारे उल्लेखित अछि किंतु दलई घाई संपर्क रे महापुरुष आउरी लेखिछन्ति जे गुआली बोली जाऊ ग्राम तहिरु चित्रांगी उत्पन्न हंसवाइनी सरस्वती हंसुआ नामे न दीख्याति सत्यव्रत दलाई घर ता पूर्वे थिला जे से ठार से ठारु धारे को फिटिब दलई बाग बोलाइब आद्य मध्यरे प्रांत जान त्रिवार बंद हेब भग्न अनेक घर द्वार गोरु महिषी अपार मुंडमाल माल भासिब समुद्र जल रे मिशिब दलई गाई उक्ति आसुचि एठी पुनश्च महापुरुष कहते चंद्रे सूर्य को मिशाओ क्षेत्र देवता नाम थुओ जेते होइला कर ठीक से अंके होइब प्रत्यक्ष राजा जे दिवसीय थिबे से दिन अंक कटाइबे से दिन ओडिशा मंडल ग्रासिब महानदी जल आपण मैंने देखंतु ए विषय केड़े बड़ कथा अच्छी आपण दलई घाई 1955 रे भांगी थिला घाई है थिला 1982 रे प्रचंड है ओडिशा रे सर्वसाधारण जानती केते बंध भांगिला
କିନ୍ତୁ ଦଳେଇ ଘାଇ ନ ଭାଙ୍ଗିଲେ ପାଣି ନିଷ୍କାସନ ହେଲାନି। ହୀରାକୁଦରୁ ପାଣି ମହାନଦୀରୁ ପାଣି ବି ପଳେଇ ଆସିଲା ଦଳେଇ ଘାଇନି। ସେ ତ ବିବର୍ଷ ଦୃଶ୍ୟ 1982 ଦଳେଇ ଘାଇକି ଡେଇ ଅଧମ ଗୋମାତା ଉଦ୍ଧାର କରି ଏଠି ପହଞ୍ଚିଛି ସେଇଭଳି ବନ୍ୟାରୁ। ତେଣୁ ଦୁଇଥର ଦଳେଇ ଘାଇ ଭାଙ୍ଗିବାର ପ୍ରମାଣ ମିଳୁଥିଲା ବେଳେ ଆଦ୍ୟ ମଧ୍ୟରେ ପ୍ରାନ୍ତ ଜାଣ ତ୍ରିବାର ବନ୍ଧ ହେବ ଭଗ୍ନ, ତିନିଥର ବନ୍ଧ ଭଗ୍ନ ହେବ। ଅନ୍ତିମ ସମୟରେ ହିଁ ଚିତ୍ତଳ ମାଛ ବଉଳା କିମର ଯିବେ ଏ କଥା ଲେଖା ହେଇଛି। ତାର ଭିତରେ ବହୁତ ରହସ୍ୟ ଅଛି। କେତେ ଲୋକଙ୍କର କଥା କିଏ କହିଲାଣି, ମୋ ଗାଡ଼ିଆରେ ବଉଳା କିମର ବାହାରିଲାଣି ତ କିଏ କହିଲାଣି ବଉଳା କିମର ଖେଳୁଛନ୍ତି। ମୁଁ ଶୁଣିଲି ହୀରାକୁଦ ଡ୍ୟାମରେ ବଉଳା କିମର ଖେଳିଲାଣି କହିଲେ ସେତେବେଳେ ନୂଆ ନୂଆ ବେଳେ। ବଉଳା କିମର ତ ବିଭିନ୍ନ ଜାଗାରେ ଅଛନ୍ତି, ବିଭିନ୍ନ ସ୍ଥାନରେ ଅଛନ୍ତି। ଆପଣଙ୍କର କନିକାରେ ବଉଳା କିମର ଅଛନ୍ତି, ଢେଙ୍କାନାଳରେ ବଉଳା କିମର ଅଛନ୍ତି, ବିଭିନ୍ନ ଜାଗାର ଗହନ ସ୍ଥାନମାନଙ୍କରେ ଭାରତବର୍ଷର ବହୁ ଜାଗାରେ ବଉଳା କିମ୍ବୀର ମଧ୍ୟ ଅଛନ୍ତି। କିନ୍ତୁ ଦଳେଇ ଘାଇରୁ ଯେଉଁ ବଉଳା କିମ୍ବୀର ବାହାରିବ ଆଉ ଚିତ୍ତଳ ମାଛର ଭେଟ ହେବ, ଚିତ୍ତଳ ମାଛ ବାହାରିବ ବଉଳା କିମ୍ବୀର ଭେଟ ହେଇକି, ସେ ଏକ ଦୈବୀ ଶକ୍ତି ସମ୍ପୂର୍ଣ୍ଣ କଥା। ବଉଳା କିମ୍ବୀର ତ ବହୁତ ବାହାରିବେ, କିନ୍ତୁ ଯେଉଁ ଦଳେଇ ଘାଇରୁ କଳିଯୁଗର ଅନ୍ତିମରେ ଦଳେଇ ଘାଇରୁ ଚିତ୍ତଳ ମାଛ ବାହାରିବ ଏବଂ ବଉଳା କିମ୍ବୀର ବାହାରିବ, ଏଇଟା ହେଉଛି ମହାପୁରୁଷଙ୍କର ରଚନାରୁ ଜଣାପଡ଼ୁଛି। ତେଣୁ ଦଳେ ଚିତ୍ତଳ ମାଛ ବଉଳା କିମ୍ବୀରକୁ ନେଇ ବହୁ ପ୍ରକ୍ଷିପ୍ତ ବିକ୍ଷିପ୍ତ କଥା କହିବାର କିଛି ନାହିଁ। ଚିତ୍ତଳ ମାଛ କଣ୍ଟାରେ କ'ଣ ହେବ, ବଉଳା କିମ୍ବୀରର ହାଡ଼ରେ କ'ଣ ହେବ, ସେ ଗୋଟେ ଆଲୋଚନା ବିଷୟ। ତେଣୁ କିମ୍ବୀର ରହିଛି କାଳ, ଢେଙ୍କାନାଳ କିମ୍ବୀର ରହିଛି କାଳ, ସେ ଗୋଟେ କଥା। ଚିତ୍ତଳ ମାଛ କେଉଁଠୁ ରହିଛି ଉପସ୍ଥାପିତ, ଚିତ୍ତଳ ମାଛ ଦଳେଇ ଘାଇରୁ ବାହାରିବ। ଆପଣମାନେ ଦଳେଇ ଘାଇରେ ଗୋଟେ ଉପଖ୍ୟାନ ଆପଣମାନଙ୍କୁ ମୁଁ କହୁଛି। ଆମ ପିଲାବେଳରେ ଆମେ ଦେଖିଛୁ ଦଳେଇ ଘାଇରେ ମା ଶାନ୍ତ, ପୂର୍ଣ୍ଣିମା, ସଂକ୍ରାନ୍ତି ଆଦି ଏଇ ଏଇ ତୀର୍ଥମାନଙ୍କରେ ହଠାତ୍ ପାଣି ଭାତହାଣ୍ଡି ଭଳିଆ ଠପ ଠପ ହୋଇ ଫୁଟିବ। ଏ କଥା ମଧ୍ୟ ଏ ଅଞ୍ଚଳର ବହୁ ଲୋକ ଜାଣନ୍ତି, ଏ ଅଞ୍ଚଳର ପାଖାପାଖି ଲୋକମାନେ ଭଲକିରି ଜାଣନ୍ତି। ସେ ପାଣି ଫୁଟିବ, ପାଣିଟା ଟବ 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 ଭାତହାଣ୍ଡି ଫୁଟିଲା ଭଳିଆ ପାଣି ଫୁଟିବ, କିନ୍ତୁ ତାଠୁ ଆହୁରି ଶବ୍ଦ ବି ଗମ୍ଭୀର ଶବ୍ଦ ହେବ। ଆମେ ଦେଖିଛୁ ସେ ପାଣି କିଛି ସମୟ ପାଇଁ ମାଡ଼ି ଆସୁ, ଆମେ ସବୁ ଜୀବନ ବିକଳ ନଈ ବନ୍ଧ ଛାଡ଼ି କିଏ ମାଛ ଧରୁଥିବ, କିଏ ଜାଲ ପକାଉଥିବ, କିଏ ବନିଶୀ ପକାଉଥିବ, ଏମିତି ସବୁ ଲୋକ ଥାଆନ୍ତି, କିଏ ବସିଥିବ, ଜୀବନ ବିକଳ ପଳେଇ ଆସନ୍ତି। ସେ ପାଣି ବହୁ ଦୂର ମାଡ଼ି ଆସିବ, କୁଳୁକୁଳୁ ନାଦନ କରିକି ଡବ ଡବ ହୋଇକି, ତାପରେ କିଛି ସମୟ ପରେ ସେ ପାଣି ଫୁଣି ଯେଉଁ ସ୍ଥିତିରେ ଥିବ ସେଇ ସ୍ଥିତିରେ ଥିବ। ତେଣୁ ଦଳେଇ ଘାଇ ଗର୍ଭରେ ଏକ ଦୈବୀ ଶକ୍ତି ସମ୍ପୂର୍ଣ୍ଣ ଜିନିଷ କ'ଣ ରହୁଛି, କଥିତ ଅଛି। ସେଠି ଗୋଟେ ଗୁରୁଜ ଅଛି, ସେ ଗୁରୁଜ ତିଆରିରେ ଯେତେ ପଥର ପକା ହେଉଥିଲା ସେ ପଥର ଗୁଡ଼ାକ ପାଣିକି ଚାଲିଯାଉଥିଲା। ଏହି କଥା ଭାବି ପୁରୁଣା ଲୋକମାନେ କୁହନ୍ତି ଯେ ସେଠି ପାଣିରେ ବୁଡ଼ିବା ପାଇଁ ଚିଠା କଲେ ଦେଖିଲେ କ'ଣ ହେଉଛି। ସେମାନେ କୁଆଡ଼େ ବୁଡ଼ିକି ଦେଖିଲେ ତଳେ ବିରାଟ ବିରାଟ ମାଛ ଗୁଡ଼ାକ ଅଛନ୍ତି। ସେମାନେ କ'ଣ କରୁଛନ୍ତି, ସେ ପଥରକୁ ନେଇକି ଏକର ସେକର କରିଦେଉଛନ୍ତି। ତେଣୁ ଏକଥା ଦେଖି କିଛି ଲୋକ ମଧ୍ୟ ଭୟାକୁଳ ହେଇଥିଲେ ବୋଲି କୁହାଯାଏ। ତେଣୁ ଏହି ଦୃଷ୍ଟିରୁ ଚିତ୍ତଳ ମାଛ ସେଇଟା ପାତାଳଗାମୀ, ସେ ସ୍ରୋତ ପାତାଳ ଫୁଟିକି ଯାଇଛି, ତେଣୁ ପାତାଳଗାମୀ। ଏଠି ପାତାଳ ଫୁଟା ମହାଦେବ କଦମ୍ବେଶ୍ୱର ମହାଦେବ ଅଛନ୍ତି। ବଳିବାମନ ଭୂମି ବାୟୁ ବଳେଇଶ ମୌଜାରେ ଅଛି, ବଳିକି ଯଜ୍ଞ କରୁଥିଲା ଆପଣଙ୍କର ଏଇଠି ଅଛି ସ୍ଥାନ, ବଳି ଯେଉଁଠୁ ବସିକି ଯଜ୍ଞ କରୁଥିଲା ଏବଂ ସେ ଯଜ୍ଞରେ ସେ ସମସ୍ତଙ୍କୁ ଦେବାଦେବୀ ମୁନି ଋଷିଙ୍କୁ ବସୀଭୂତ କରିଥିଲା। ବଳିବାମନ ପୀଠ ଅଛି, ମାନେ ବଳିର ଯଜ୍ଞ କୁଣ୍ଡ ବି ଅଛି, ବଳିଙ୍କର ପୂଜା କରାଯାଉଛି, ଏବେ ନିକଟରେ ମଧ୍ୟ ଆମର ଅଛି। ତେଣୁ ଏ ଦୃଷ୍ଟିରୁ ଦଳେଇ ଘାଇ ବା ଚିତ୍ତଳ ମାଛ ବଉଳା କିମ୍ବର ସମ୍ପର୍କରେ ମହାପୁରୁଷ ଆଗତ ଭବିଷ୍ୟତ ମାଳିକା ଅନନ୍ତ କଳ୍ପ ଏବଂ ଭବିଷ୍ୟତ ଶିବକଳ୍ପରେ କିଛି ପଦ ଲେଖିଛନ୍ତି ଏବଂ ଆଉ କିଛି ଗ୍ରନ୍ଥମାନଙ୍କରେ ଏ ଦଳେଇ ଘାଇ ଚିତ୍ତଳ ମାଛ ବଉଳା କିମ୍ବର କଥା କହିଛନ୍ତି। ତେଣୁ ଏଇଟା ତ ଏଇ ସ୍ଥାନରେ ହେବ, ଏଇ ଜାଗାରେ ହେବ, ତେଣୁ ତା ସମୟ ନ ହୋଇପାରେ, ସମୟ ଆସିଲେ ହେବ, କିନ୍ତୁ ଏଇଟା ପ୍ରମାଣ ଦେଉଛି। ଆଉ ତେଣୁ କେଉଁମାନେ କ'ଣ କହୁଛନ୍ତି ଆମେ କିଛି କହିପାରିବୁନି, କିନ୍ତୁ ବଉଳା କିମ୍ବର ବହୁ ଜାଗାରେ, ଚିତ୍ତଳ ମାଛ ବି ଆପଣଙ୍କର ଗାଡ଼ିଆ ପୋଖରୀରେ ରହୁଛନ୍ତି, କିନ୍ତୁ ଏହାର ଅର୍ଥାତ୍ ନୁହଁ ସେ ଚିତ୍ତଳ, ଚିତ୍ତଳ ସିଏ ପୂର୍ବରୁ ଅଭିଶପ୍ତ ବଉଳା କିମ୍ବୀର ଚିତ୍ତଳ ମାଛ, ସିଏ ସତ୍ୟ ଯୁଗରୁ ବର ମାଗିଛନ୍ତି, କଳି ଯୁଗରେ ମୁଖ୍ୟ ହେବେ। କଳ୍କି ଅବତାର ବେଳେ ସିଏ ଯେଉଁ ମହାପ୍ରଳୟ କାଳରେ ସିଏ କଳ୍କିଙ୍କ ଦର୍ଶନ ପାଇବେ ଇତ୍ୟାଦି କଥା, ତା ଭିତରେ ବହୁତ ରହସ୍ୟ ଅଛି।
ସେଇଟା ଜାଗତ ଭବିଷ୍ୟତ କଥା। ତେଣୁ ଦଳେଇ ଘାଇ ବା ଚିତ୍ତଳ ମାଛ ବଉଳା କିମ୍ବର ସମ୍ପର୍କରେ ଆପଣମାନଙ୍କୁ ମୁଁ ଯାହା କହିଲି ତାକୁ ମାନେ ଆପଣ ମୋ ମନଗଢ଼ା କାହାଣୀ ନୁହଁ, କିଛି ମନରୁ କଥା ଆମେ କହୁନୁ। ଅନେକ ଜାଗାରେ ଆମେ କାବ୍ୟ କବିତା ଉପସ୍ଥାପିତ ନକରି ଭାଷା ଆକାରରେ କହିଦେଉଛୁ, କିନ୍ତୁ ପ୍ରମାଣିକ ଯଦି ଆପଣମାନେ ଚାହିଁବେ ଆମେ ସେ ଗ୍ରନ୍ଥର ପ୍ରମାଣ ସବୁ ଦେବୁ। ତେଣୁ ଆମେ ଯାହା ବି କହୁଛୁ କିଛି ପ୍ରମାଣିକ କଥା କହୁଛୁ, କେତେବେଳେ କେଉଁ କଥା କେଉଁ ଭାବରେ କହୁଛୁ, କାହାକୁ କେଉଁ ଉପଲକ୍ଷ ଦେଉଛୁ, କିନ୍ତୁ ଉଦ୍ଦେଶ୍ୟ ନୁହେଁ କାହାକୁ ଆକ୍ଷେପ କରିବା, କାହାକୁ ନିନ୍ଦା କରିବା, କାହାକୁ ଭୁଲ ବୁଝିବା। ଲକ୍ଷ୍ୟ ବାସ୍ତବ ସତ କଥା କୁହ, ଶାସ୍ତ୍ର ଆମର ନେତ୍ର, ତେଣୁ ଶାସ୍ତ୍ରରେ ଯାହା ଅଛି ତା ଠିକ୍ ବିଚାର କରି କୁହ। ଆଉ ଶାସ୍ତ୍ରର ଯେଉଁମାନେ ରଚନା କରୁଛନ୍ତି ସେ ହିଁ କାଲଠାର କାଲମା ବୁଝନ୍ତି ନ୍ୟାୟରେ, ସେ ହିଁ ତାଙ୍କ ଶାସ୍ତ୍ର ବୁଝିବେ, ତୁମେ ପଢ଼ିଦେଲେ କହିଦେଲେ ହେଇଯିବ ନାହିଁ। ତେଣୁ ଏଇ ଦୃଷ୍ଟିରୁ ଦଳେଇ ଘାଇ ଆଉ ଚିତ୍ତଳ ମାଛ ବଉଳା କିମ୍ବିର ଚମକି ଉଠିବ ଏବଂ ଦଳେଇ ଘାଇ ପ୍ରଳୟଙ୍କର ବନ୍ୟା ଚାରିଆଡ଼େ ବ୍ୟାପିଯିବ। ହୀରା ପାରା ଦୁହେଁ ଏକତ୍ର ହୁଏ ମୋର ଧ୍ୟାନପୀଠ ଠାରେ, ଏଠି ହୀରାକୁଦର ପାଣି ଆଉ ପାରାଦ୍ୱୀପର ପାଣି ଆସି ଏକତ୍ରିତ ହେବ। ଯଦି ଏଇ କଥା ହୁଏ ତା ଦଳେଇ ଘାଇ ଏଇଠି ନା ଧ୍ୟାନକୁଦ ପାଖରେ, ତେଣୁ ହୀରା ପାରା ଯଦି ଏକତ୍ର ହୁଏ ସେତେବେଳେ ସମୁଦ୍ରରୁ କିମିରା ଆସିପାରେ ତ ଦଳେଇ ଘାଇରୁ ଚିତ୍ତଳ ମାଛ ବାହାରିବ। ତେଣୁ ହୀରା ପାରା ଯୁଏ ଏକତ୍ର ହୁଏ ଏ ନ୍ୟାୟରେ ଆପଣ ଦେଖନ୍ତୁ, ଏ ଦୃଷ୍ଟିରେ ବହୁତ ବିଚାର ଅଛି, ଏ କ୍ଷେତ୍ର ସ୍ୱତନ୍ତ୍ର। ତେଣୁ ହାଜିପୁର ଧ୍ୟାନକୁଦ ପଞ୍ଚ ସଖା ସ୍ଥାନ ଧୁନି ପରେ ଖେଳ ହେବ ଏକଥା ପ୍ରମାଣ। ତେଣୁ ଯେତେ ସ୍ଥାନ ଥାଉ ପଞ୍ଚସଖାଙ୍କର ସ୍ଥାନ, ମାଳିକାରେ ତ ବହୁ ସ୍ଥାନ ଲେଖା ହେଇଛି, ବହୁ ଗ୍ରାମ, ଯେମିତି କହୁଥିଲେ ଗୋଟେ ପାହାଡ଼ ଇଣ୍ଡିଆ ପାହାଡ଼, ସେ ସମ୍ପର୍କରେ ଖେଦା ଆମର ଚକଡ଼ା ମଡ଼ଣା ଆଦିରେ ଲେଖା ଅଛି, ସେ ସମ୍ପର୍କରେ ଆପଣମାନଙ୍କୁ ଆମେ ସେ ହରିମୁଣ୍ଡିଆ ପାହାଡ଼ ସମ୍ପର୍କରେ କହିବୁ।